ପ୍ରଭୁ ଯୀଶୁ ଏହି ଜଗତରେ ଥିବା ସମୟରେ ଦୀନହୀନ ଓ ଦୁଃଖୀ ଦରିଦ୍ରଙ୍କ ଦୁଃଖରେ ସମଦୁଃଖୀ ହେଇଥିଲେ। ଏହି ଜଗତରେ ତାଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ମଧ୍ୟ ନଥିଲା। ତଥାପି ତାଙ୍କ ସେବା କାର୍ଯ୍ୟରେ ଦରିଦ୍ର ଦୁଃଖୀଙ୍କ ପ୍ରତି ଅନୁକମ୍ପା ଗୋଟିଏ ମୁଖ୍ୟ ସ୍ଥାନ ଅଧିକାର କରିଥିଲା। ହିଡେନ୍ ଆର୍ଟ ନାମକ ପୁସ୍ତକର ଲେଖିକା ନିଜ ଅନୁଭୂତିର କେତେକ କଥା ସେ କହନ୍ତି। ଥରେ ଥରେ ବାରବୁଲା ଭିକାରୀ ତାଙ୍କ ଗୃହର ପଛ ଦ୍ୱାର ନିକଟରେ ଡାକ ପକାନ୍ତି, "ମା, ମା, କପେ ଚାହା ଆଉ ରୋଟି ଦୁଇ ଖଣ୍ଡ ଦେଇପାରିବେ କି?" ସେଇ ଲେଖିକା ଭିକାରୀକୁ ଘର ଭିତରକୁ ଡାକି ଆଣି ବସାନ୍ତି ଆଉ ତା ପାଇଁ କିଛି ଖାଦ୍ୟ ଆଣିବାକୁ ରନ୍ଧାଘରକୁ ଯାଆନ୍ତି। ସେଠାରୁ ସେ ଚା ଆଉ ରୋଟି ନୁହେଁ, ମାତ୍ର ଜଣେ ସମ୍ମାନନୀୟ ଅତିଥିକୁ ଆତିଥ୍ୟ କରିବା ପାଇଁ ଗରମ ଗରମ ସୁପ୍, ମୋଟା ମୋଟା ସ୍ୟାଣ୍ଡୱିଚ୍, କାକୁଡ଼ି, ଗାଜର ଆଉ ପିଆଜର ସାଲାଡ ଇତ୍ୟାଦି ଗୋଟିଏ ଟ୍ରେରେ ସଜେଇ ଲୋକଟି ପାଖକୁ ଆଣନ୍ତି। ଭିକାରୀଟି ଅତି ଆଶ୍ଚର୍ଯ୍ୟାନ୍ୱିତ ହୋଇ ପଚାରେ, "ମା, ଏସବୁ କ'ଣ ମୋ ପାଇଁ?" ସେ ଲେଖିକା ଉତ୍ତର ଦେଇ କହନ୍ତି, "ହଁ ବନ୍ଧୁ, ଏସବୁ ତୁମ ପାଇଁ। ତୁମେ ଖାଉ ଖାଉ ଚା ମଧ୍ୟ ପ୍ରସ୍ତୁତ ହେଇଯିବ।" ଆଉ ତାପରେ ଟ୍ରେରେ ଗୋଟିଏ ପାର୍ଶ୍ୱରେ ଥିବା ଗୋଟିଏ ସୁସମାଚାର ପୁସ୍ତିକା ପ୍ରତି ସେ ଅଙ୍ଗୁଳି ନିର୍ଦ୍ଦେଶ କରି କହନ୍ତି, "ଏଇ ପୁସ୍ତକ ମଧ୍ୟ ତୁମର ଆଉ ଏଇ ପୁସ୍ତକ ତୁମକୁ ପରିତ୍ରାଣର ପଥ ଦେଖେଇବ ଆଉ ଦୁଃଖ ସମୟରେ ତୁମକୁ ସାନ୍ତ୍ୱନା ଦେବ।" ସେଇ ଲେଖିକାଙ୍କ ରନ୍ଧାଘର କାନ୍ଥରେ ଗୋଟିଏ ସୁନ୍ଦର ଫଳକ ଝୁଲିଛି ଆଉ ସେଥିରେ ଲେଖାଯାଇଛି, "ଭୋଜନ ଥାଳିରେ ଈଶ୍ୱରଙ୍କର ପ୍ରେମ ପରସି ଦିଅ।" ପ୍ରକୃତରେ ସେ ଲେଖିକାଙ୍କ ଦ୍ୱାରସ୍ଥ ହୋଇଥିବା ଅନେକ ବାରବୁଲା ଭିକାରୀ ଭୋଜନ ଥାଳିରେ ଈଶ୍ୱରଙ୍କର ପ୍ରେମ ଅନୁଭବ କରିପାରିଛନ୍ତି। ପ୍ରିୟ ବନ୍ଧୁ, ଆମେ କ'ଣ ଏହିପରି ଈଶ୍ୱରଙ୍କ ପ୍ରେମ ପରଶ ପାରିବାନି? ଈଶ୍ୱରଙ୍କର ବାକ୍ୟ କହେ, ଆତିଥ୍ୟ ସତ୍କାର ନ ପାଶୋର, ଯେଣୁ ତଦ୍ୱାରା କେହି କେହି ଅଜ୍ଞାତ ସାରରେ ଦୂତମାନଙ୍କୁ ଆତିଥ୍ୟ କରିଅଛନ୍ତି।